Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସ ବୁକ୍ର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟଟି ପଢ଼ିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଏଇ ବିଷୟର ସବୁ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଦେବା ସମୟରେ କ'ଣ ସବୁ ବେସିକ୍ ଇସ୍ୟୁଜ୍ ହେଇଥିଲା, ସେଗୁଡ଼ାକ ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ କେମିତି ସବୁ ଶ୍ରେଣୀ ବିଭାଗ କରାଯାଇଛି। ଏବେ ଶ୍ରେଣୀ ବିଭାଗର ପଦାନୁକ୍ରମ ବା କ୍ଲାସିଫିକେସନ୍ସ ଗୁଡ଼ାକ ପଢ଼ିବା, କେଉଁ ହିସାବରେ ହେଇଥିଲା, କାହା ପରେ କ'ଣ ରହିଥିଲା। ଠିକ୍ ଅଛି, ତାହେଲେ ଦେଖ କ'ଣ ଦେଇଛି। ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଛି। ଏଇଟା ଆମେ ଅଲରେଡ଼ି ପଢ଼ିକି ଆସିଲୁ। କେତେ ଗୁଡ଼ିଏ ଜାତିକୁ ନେଇକି ଆମର କ'ଣ ହେଇଥାଏ? ପ୍ରଜାତି ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟେ ବଂଶ ହେଇଥାଏ। ତାହେଲେ କେତେ ଗୁଡ଼ିଏ ପ୍ରଜାତିକୁ ନେଇ ଗୋଟେ ବଂଶ ହେଇଥାଏ ବା ଫ୍ୟାମିଲି ହେଇଥାଏ। ସେଭଳି କେତେ ଗୁଡ଼ିଏ ଏକାଧିକ ବଂଶକୁ ନେଇକି ଗୋଟେ ବର୍ଗ ହେଇଥାଏ। ସେଇଭଳି କେତେ ଗୁଡ଼ିଏ ବର୍ଗକୁ ନେଇକି ଆମର ଗୋଟିଏ ଶ୍ରେଣୀ ହେଇଥାଏ। ଠିକ୍ ଅଛି, ତ ସେହିପରି କେତେକ ଶ୍ରେଣୀର ସମାହାରରେ ତମର କ'ଣ ହୁଏ? ପର୍ବ ବା ଫାଇଲମ୍ ହୁଏ। ସେମିତି କେତେ ଗୁଡ଼ିଏ ପର୍ବକୁ ନେଇକି ପ୍ରାଣୀ ଜଗତ ବା ଗୋଟେ ଆନିମଲ୍ କିଙ୍ଗଡ଼ମ୍ ହୁଏ। ତା ସହିତ ଆନିମଲ୍ କିଙ୍ଗଡ଼ମ୍ ହୁଏ, ଆଉ କ'ଣ ହୁଏ? ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡ଼ମ୍ ବି ମଧ୍ୟ ହୋଇଥାଏ। ତ କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତିରେ, ବଂଶକୁ ଉପବଂଶରେ, ବର୍ଗକୁ ଉପବର୍ଗରେ, ଆଉ ଶ୍ରେଣୀକୁ ଉପଶ୍ରେଣୀରେ, ଆଉ ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ କେତେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ କରାଯାଇନଥାଏ। ତାହେଲେ ଜୀବଜଗତର କିପରି ଦେଖ, ଲିଭିଂ କିଙ୍ଗଡ଼ମ୍ ଗୁଡ଼ାକ କାହା କାହାକୁ ନେଇକି ହେଇଛି ଲେଇଛି। ଫାଷ୍ଟ କ'ଣ? କେତେ ଗୁଡ଼ିଏ ଜାତିକୁ ନେଇ ପ୍ରଜାତି, ପ୍ରଜାତିକୁ ନେଇ ବଂଶ, ବଂଶ ଗୁଡ଼ିକୁ ନେଇ ବର୍ଗ, ବର୍ଗ ଗୁଡ଼ିକୁ ନେଇ ଶ୍ରେଣୀ, ଶ୍ରେଣୀ ଗୁଡ଼ିକୁ ନେଇ ପର୍ବ, ଆଉ କେତେ ଗୁଡ଼ିଏ ପର୍ବକୁ ନେଇ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ହେଇଛି। ଠିକ୍ ଅଛି, ତ ଜୀବଜଗତର ଶ୍ରେଣୀ ବିଭାଗ ଦେଖିଲ। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଛି। ଏକକ ମାନେ କ'ଣ? ପ୍ରଥମେ ଯେହେତୁ ସେ ଆରମ୍ଭ କରିବାରେ କେତେ ଗୁଡ଼ିଏ ଜାତି ସହାୟକ ହେଇଛି, ତାହେଲେ ତାକୁ ଗୋଟେ ଏକକ ବୋଲି ଗ୍ରହଣ କରାଯାଇଛି। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ କରାଯାଇଛି। ତାହେଲେ ଜାତି କିପରି ଗଠନ କରାଯାଇଛି ନା, ଯେଉଁ ଜାତିର ଲୋକମାନଙ୍କୁ ନିଆଯିବ, ସେମାନଙ୍କର ଶରୀରର ଗଠନ ସହିତ ସେମାନଙ୍କର ଜନନ ପ୍ରକ୍ରିୟାକୁ ସିମିଲାରିଟି ଦେଖିକି ସେମାନଙ୍କୁ ଜାତିରେ ନିଆଯାଇଛି। ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ପ୍ରାଣୀ ଜଗତ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ବି ଠିକ୍ ହେଉନାହିଁ। ମାନେ ସେମାନେ ପ୍ରାଣୀ ଜଗତରେ ରହିପାରୁନାହାନ୍ତି କି ଉଦ୍ଭିଦ ଜଗତରେ ରହିପାରୁନାହାନ୍ତି। ତ ପରବର୍ତ୍ତୀ ସମୟରେ, ଅର୍ଥାତ୍ 1844 ମସିହାରେ ଇ ଏଚ୍ ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ତାହେଲେ ସେ କ'ଣ କହିଥିଲେ? ଆମେ ଜାଣିଥିଲୁ ଦୁଇଟା ଜଗତ, ଗୋଟେ ହେଉଛି ପ୍ରାଣୀ ଜଗତ ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ତାପରେ ଆମେ ଜର୍ମାନୀର ଆସିଲେ ଇ ଏଚ୍ ହେକେଲ, ଯିଏକି ଜଣେ ପ୍ରାଣୀ ବିଜ୍ଞାନୀ। ସିଏ କହିଲେ କି ଏକକୋଷୀ ପ୍ରାଣୀମାନେ ଯେଉଁମାନେ ଅଛନ୍ତି, ମାନେ ଗୋଟିଏ କୋଷରେ ତିଆରି, ସେମାନଙ୍କୁ ପ୍ରୋଟିଷ୍ଟା ବୋଲି ଗୋଟେ ବିଭାଗ କଲେ, ଯେଉଁଥିରେ କି କହିଲେ କି ଆମର ତିନୋଟି ବିଭାଗ ଜଗତ ରହୁଛି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଆଉ ଗୋଟେ ହେଉଛି ପ୍ରୋଟିଷ୍ଟା। ପୁଣି ରବର୍ଟ ହ୍ୱିଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ କଥା କହିଲେ। ଜଣେ ହେଉଛନ୍ତି ମୋନେରା, ଆଉ ଗୋଟେ ହେଉଛି ଫଞ୍ଜାଇ। ମନେ ରଖ, ରବର୍ଟ ହ୍ୱିଟାକର ଯିଏକି କହିଥିଲେ ମୋନେରା ଗୋଟେ ଜଗତ ଅଛି ଆଉ ଜୀବଜଗତ, ଆଉ ଗୋଟେ ଫଞ୍ଜାଇ ଅଛି। ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ତାହେଲେ କିଏ ଦେଇଥିଲେ ପଞ୍ଚଜଗତ ବିଶିଷ୍ଟ? ନା ରବର୍ଟ ହ୍ୱିଟାକର ଦେଇଥିଲେ ଯେ ପାଞ୍ଚଟି ପ୍ରାଣୀ ଜଗତ ଅଛି, ଜୀବଜଗତ ଅଛି। କ'ଣ କ'ଣ ଦେଖ, ସେ କେମିତି କହିଛନ୍ତି ନା, ଜୀବଜଗତରେ ପ୍ରାକ୍ନେଷ୍ଟୀୟ, ସୁନେଷ୍ଟୀୟ। ପ୍ରାକ୍ନେଷ୍ଟୀୟକୁ ଏକକୋଷୀ, ଏକକୋଷୀରେ ମନେରା। ଏପଟେ ସେମିତି ସୁନେଷ୍ଟୀୟରେ ଏକକୋଷୀ, ବହୁକୋଷୀ ଥାନ୍ତି। ଏକକୋଷୀ ଯେଉଁମାନେ, ସେମାନେ ପ୍ରୋଟିଷ୍ଟା ଅଣ୍ଡରରେ ଯିବେ। ଆଉ ଯେଉଁମାନେ ବହୁକୋଷୀ, ସେମାନେ ଦୁଇ ପ୍ରକାର ହେଇପାରନ୍ତି, ଗୋଟେ କୋଷଭିତ୍ତି ବିଶିଷ୍ଟ, ଗୋଟେ କୋଷଭିତ୍ତି ବିହୀନ। କୋଷଭିତ୍ତିକୁ ନେଇକି କ'ଣ କରାହେଇଛି, ସେମାନେ କ'ଣ କ'ଣ କରିପାରିବେ, କୋଷଭିତ୍ତି ବିହୀନ ଯେଉଁମାନେ ସେମାନେ କିଏ, ଏଗୁଡ଼ାକ ହେଉଛି ପଞ୍ଚଜଗତ ବିଶିଷ୍ଟର ଗୋଟେ ଶ୍ରେଣୀ ବିଭାଗ କରେଇଥିଲେ। ଠିକ୍ ଅଛି, ଦେଖ, ପ୍ରାକ୍ନେଷ୍ଟୀୟ, ସୁନେଷ୍ଟୀୟ, ଏକକୋଷୀ, ବହୁକୋଷୀ। ମନେରା ହେଲା ଏକକୋଷୀ। ଆଉ ଯେଉଁମାନେ ଏକକୋଷୀ ଅଛନ୍ତି ସୁନେଷ୍ଟୀୟରେ, ସେମାନଙ୍କୁ ପ୍ରୋଟିଷ୍ଟା ବୋଲି କୁହାହେଉଛି। ଯେଉଁମାନେ ବହୁକୋଷୀ, ସେମାନେ ଦୁଇ ଭାଗରେ ହେଇପାରନ୍ତି, ଗୋଟେ କୋଷଭିତ୍ତି ବିଶିଷ୍ଟ, ଗୋଟେ କୋଷଭିତ୍ତି ବିହୀନ। ଆଉ ଯେଉଁମାନେ କୋଷଭିତ୍ତି ବିଶିଷ୍ଟ, ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଆଲୋକ ଆଉ ତା ଦେହରେ ଆଉ କେତେଟା ଅଛନ୍ତି, ଆଲୋକ ଶ୍ଳେଷଣ କରିପାରନ୍ତି। ଆଉ କୋଷଭିତ୍ତି ବିହୀନ ଯେଉଁମାନେ, ସେମାନେ ଆନିମିଲିଆ ଜଗତରେ ଯାଉଛନ୍ତି। ତା ସହିତ ଆଉ କ'ଣ ରହିଛି ନା, ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ସେମାନେ ହେଉଛନ୍ତି ଫଞ୍ଜାଇ ମାନେ, ଆଉ ଯେଉଁମାନେ କରିପାରନ୍ତି, ସେମାନେ ହେଉଛନ୍ତି ପ୍ଲାଣ୍ଟେ ମାନେ। ହେଲା, ଏମାନେ ହେଉଛନ୍ତି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ତାପରେ କ'ଣ ଦେଇଛି ଦେଖ। ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମିଲିଆ, ଏଇମାନେ ହେଲେ ପାଞ୍ଚ ଜଗତର। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଆମେ ଅଲରେଡ଼ି ତଳେ ଦେଖିକି ଆସିଲୁ। ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି? ସେଇଆକୁ ଫାଷ୍ଟ ଦେଇଛି ପଞ୍ଚଜଗତର ମୋନେରା ମାନଙ୍କ ବିଷୟରେ। ମୋନେରା କହିଲେ କ'ଣ ନା ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ମନେ ରଖ, ମୋନେରା ମାନଙ୍କର କୌଣସି ନ୍ୟଷ୍ଟି ନଥାଏ କି ସେମାନଙ୍କର କୌଣସି କୋଷ ଅଙ୍ଗିକା ମଧ୍ୟ ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ମଧ୍ୟ ରହିଥାଏ। ତାହେଲେ ମୋନେରା ମାନଙ୍କର ନ୍ୟଷ୍ଟି ନଥାଏ, କୋଷ ଅଙ୍ଗିକା ନଥାଏ, ଏମାନେ ପ୍ରାୟତଃ ଏକକୋଷୀ ହେଇଥାନ୍ତି ଆଉ ଏମାନଙ୍କ ମଧ୍ୟରୁ କେତେକଙ୍କର କୋଷ ଭିତ୍ତି ମଧ୍ୟ ରହିଥାଏ, ସେଲ୍ ୱାଲ୍। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ହେଇଥାନ୍ତି କିମ୍ବା ପରଭୋଜୀ ବି ହେଇଥାନ୍ତି, ଦୁଇ ପ୍ରକାରର। ନିଜ ଖାଦ୍ୟ ନିଜେ ବି ପ୍ରସ୍ତୁତ କରିପାରନ୍ତି, ନହେଲେ ଅନ୍ୟ ଉପରେ ବି ଡିପେଣ୍ଡ କରନ୍ତି। ଉଦାହରଣ, କେଉଁମାନେ ମୋନେରା ଅଣ୍ଡରରେ ଯାଉଛନ୍ତି ନା ଆମର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ମାଇକୋପ୍ଲାଜମ୍, ଏମାନେ ହେଉଛନ୍ତି ଆମର ମୋନେରା ପ୍ରଜାତି ଜାତିର। ଠିକ୍ ଅଛି। ତାପରେ କ'ଣ ହେଇଛି ନା ସେକେଣ୍ଡରେ ଦେଇଛି ପ୍ରୋଟିଷ୍ଟା। ତାହେଲେ ପ୍ରୋଟିଷ୍ଟା କେଉଁମାନେ? ଏମାନେ ଏକକୋଷୀୟ ୟୁକାରିଏଟ୍। ସିଏ ଥିଲେ ମୋନେରା ମାନେ ପ୍ରୋକାରିଏଟ୍, ଏମାନେ ହେଉଛନ୍ତି ଏକକୋଷୀୟ ୟୁକାରିଏଟ୍। ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୁଟପାଦ, ସିଡୋପୋଡ଼ିଆ ଯେଉଁଟା କୁହାଯାଏ, କୁଟପାଦ ପରି ଚଳନ ଅଙ୍ଗିକା ମଧ୍ୟ ଏଗୁଡ଼ା ସବୁ ରହିଥାଏ। ଏଗୁଡ଼ାକ ମୋନେରାରେ ନଥାଏ, କିନ୍ତୁ ପ୍ରୋଟିଷ୍ଟାରେ ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି ମୋନେରା ଭଳିଆ। ଉଦାହରଣ କ'ଣ କ'ଣ? ତାହେଲେ କେଉଁମାନେ ନା ଆମର ହେଉଛନ୍ତି କେଉଁ କେଉଁମାନେ ନା ଏକକୋଷୀ ଶୈବାଳ, ଡାଏଟମ୍, ପାରାମାଇସମ୍, ଉମେବା, ଏମୋବା, ଆଉ ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍, ଆଉ ହେଉଛି ପ୍ରୋଟୋଜୋଆ ଟାଇପ୍ର ମାନେ ହେଉଛନ୍ତି କେଉଁ କାଟାଗୋରୀରେ? ପ୍ରୋଟିଷ୍ଟା ଅଣ୍ଡରରେ ଯାଉଛନ୍ତି। ଦୁଇ ପ୍ରକାରର ଗଲା। ଆଉ କେଉଁ ଜଗତ ବିଷୟରେ କୁହାଯାଇଛି ନା ଫଞ୍ଜାଇ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ କେବଳ ହେଇଥାନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରି ବଞ୍ଚନ୍ତି, ସେଇଠୁ ଖାଦ୍ୟ ଗ୍ରହଣ କରନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତାହେଲେ ଏମାନେ ବି ଏକକୋଷୀ ହେଇପାରନ୍ତି, ବହୁକୋଷୀ ମଧ୍ୟ ହେଇପାରନ୍ତି। ଏହି ଜଗତରେ ଏକକୋଷୀ, ସରି, ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ମଧ୍ୟ ଦେଖାଯାଏ। ମାନେ ଶୈବାଳ ସହିତ ଫଞ୍ଜାଇ ମାନେ କିଛି ମିଶିକି ରହିଥାନ୍ତି। ଫଞ୍ଜାଇ ଆଉ ଶୈବାଳ ମାନେ, ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିବାରୁ ସେମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ ବା ସିମ୍ବୋସିସ୍ କୁହାଯାଏ। କାହିଁ କାହାକୁ କୁହାଯାଏ ନା ଫଞ୍ଜାଇ ଓ ଆଲଜି। ଠିକ୍ ଅଛି। ଏମାନେ କ'ଣ ହେଇଥାନ୍ତି? ମିଶିକି ରହୁଥିବାରୁ ଆକୁ କୁହାଯାଏ ସହଜୀବିତା। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ଫଞ୍ଜାଇ ଜଳ ଗ୍ରହଣ ମଧ୍ୟ କରେ ଆଉ ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ସିଏ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ, ଇଏ ଜଳ ଗ୍ରହଣ କରିବାରେ ସାହାଯ୍ୟ କରେ। ତେଣୁକରି ଦୁଇ ଜଣ ଯାକ ଦୁଇ ଜଣଙ୍କ କାମରେ ଉପକୃତ ହେଇପାରନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି। ସେମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଏ। ଏଠି ଦେଖ, ଏକ୍ଜାମ୍ପଲ୍ ସବୁ ଦେଇଛି, ପେନ୍ସିଲିୟମ୍, ଛତୁ, ଆସ୍ପରଜିଲସ୍। ଠିକ୍ ଅଛି। ଏମାନେ ହେଉଛନ୍ତି ଫଞ୍ଜାଇର। ତାପରେ ଆସିଲା ପ୍ଲାଣ୍ଟି ଗୋଟେ ଜଗତ, ଯେଉଁଥିରେ କି ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ମାନେ ଏଇ କାଟାଗୋରୀରେ ଯାଆନ୍ତି। ଏମାନେ ସାଧାରଣତଃ ସ୍ୱଭୋଜୀ ହେଇଥାନ୍ତି। ଯେହେତୁ ଉଦ୍ଭିଦ, ମୋଷ୍ଟ ଅଫ୍ the ଉଦ୍ଭିଦ ମାନେ ଆମର ସ୍ୱଭୋଜୀ ହେଇଥାନ୍ତି। ଏହି ଉଦ୍ଭିଦ ମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ନିଜେ ପ୍ରସ୍ତୁତ କରି ଦେଇପାରନ୍ତି। ଏକ୍ଜାମ୍ପଲ୍ କ'ଣ କ'ଣ? ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା ଘାସ, ଆଖୁ, ବରଗଛ, ଏମାନେ ହେଉଛନ୍ତି ପ୍ଲାଣ୍ଟି ଜାତିର ଗଛ ଗୁଡ଼ିକ। ତାପରେ ଦେଇଛି ଏନିମିଲିଆ। କୋଷ ଭିତ୍ତି ବିହୀନ ଏମାନେ ଆଉ ଏମାନେ ପ୍ରାୟ ବହୁକୋଷୀ ହେଇଥାନ୍ତି, ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ଏମାନେ ସବୁ ଯାକ ଏନିମିଲିଆ ପ୍ରଜାତିର ହେଇଥାନ୍ତି। ଠିକ୍ ଅଛି। ତ ଏଠି ପାଞ୍ଚ ଜଗତ ବିଷୟରେ ଆମେ ପଢ଼ିଲେ। ଭିଡ଼ିଓଟାକୁ ତାହେଲେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଉଦ୍ଭିଦ ଜଗତମାନଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, କେଉଁ କାଟାଗୋରୀରେ କେଉଁମାନେ ଆସନ୍ତି, ଏଇଗୁଡ଼ା ସବୁ ଯାକ ଆମେ ପଢ଼ିବା। ଠିକ୍ ଅଛି।